ଦିଗପହଣ୍ଡି ମାଟିର ପୁଅ, ଆମ ମାଟିର ପୁଅ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦିଗପହଣ୍ଡି ବ୍ଲକର ବମକେଇ ପଞ୍ଚାୟତରେ ଏକ ବିଶାଳ ଜନସମାବେଶ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଦିଗପହଣ୍ଡି ମାଟିର ପୁଅ କୁହାଯାଉଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିପିନ ପ୍ରଧାନଙ୍କ ଅନୁପସ୍ଥିତିରେ ମଧ୍ୟ ତାଙ୍କ ସମର୍ଥିତ ସରପଞ୍ଚ ତପନ କୁମାର ପ୍ରଧାନଙ୍କ ନେତୃତ୍ୱରେ ହଜାର ହଜାର ଯୁବଛାତ୍ର, ମହିଳା ଜନପ୍ରତିନିଧି ଏବଂ ବରିଷ୍ଠ ବୁଦ୍ଧିଜୀବୀ ନେତାମାନେ ଏହି ବିଶାଳ ପଦଯାତ୍ରା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜି ହେଉଛି ହଜାର ହଜାର ଲୋକମାନଙ୍କୁ ନେଇ ଯେଉଁ ଜନସମାବେଶ ଚାଲିଯାଇଥିଲା, ଏହାପରେ ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପକାଇ ପାରିବ ଏବଂ ଆଗଲା ଆପଣ ଯେଉଁ ରହିଛି ମୁଦ୍ଦା ରହିଛି ଏହା ଉପରେ କ'ଣ କହିଥାନ୍ତି? ଆପଣମାନେ ଦେଖନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ନିର୍ଦ୍ଦେଶ ଯେ ଅକ୍ଟୋବର 2 ତାରିଖଠୁ ଆମର ଜନସମ୍ପର୍କ ଯାତ୍ରା ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ବର୍ଷ ହୋଇଥାଏ, ଠିକ୍ ସେହିଭଳି ଏ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ଯେଉଁମାନେ ବିଜୁ ପରିବାରର ସଦସ୍ୟ, ଯେଉଁମାନେ ବିଜୁ ଜନତା ଦଳର ଲୋକମାନେ ଅଛନ୍ତି, ଆମର କାର୍ଯ୍ୟକ୍ରମ ଜନସମ୍ପର୍କ ଯାତ୍ରା ପ୍ରତ୍ୟେକ ପଞ୍ଚାୟତରେ ଚାଲୁ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମେ ଗତ 10 ଦିନ ତଳେ ନିଷ୍ପତ୍ତି କରିଥିଲୁ ନା ଆମେ ତ କେଉଁ ପଞ୍ଚାୟତରେ ମଧ୍ୟ କରିନୁ, ନିଶ୍ଚିତ ଭାବେ ଆମେ ଗୋଟିଏ ପଞ୍ଚାୟତରେ ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରା କରିବା, ତାକୁ ଆଧାର କରି ଆଜି ଏ ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି। ଏ ବାର୍ତ୍ତା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ କାଳଜୟୀ ବ୍ୟବସ୍ଥା, ଯୁଗାନ୍ତକାରୀ ଯୋଜନାକୁ ପ୍ରତ୍ୟେକ ଘରେ ପହଞ୍ଚାଇବା ପାଇଁ, ପ୍ରତ୍ୟେକ ଗରିବକୁ ପହଞ୍ଚାଇବା ପାଇଁ, ପ୍ରତ୍ୟେକ ଅବହେଳିତ ଲୋକମାନଙ୍କୁ ପହଞ୍ଚାଇବା ପାଇଁ, ବିଧବା, ଖଟିକିଆ, ଦାଦନ, ବିଶେଷ କରି ସମଗ୍ର ଯେହେତୁ ଓଡ଼ିଶା ଅଛି 4.5 କୋଟି ଲୋକ, ତାଙ୍କ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ପରିବାର ସମସ୍ତେ ଏ ଯୋଜନାର ଲାଭବାନ ହୁଅନ୍ତୁ, ସମସ୍ତେ ସୁଖୀ ହୁଅନ୍ତୁ, ସର୍ବେ ଭବନ୍ତୁ ସୁଖିନା, ଏ ବାର୍ତ୍ତା ଦେବା ପାଇଁ, ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ, ସମସ୍ତଙ୍କ ସେବା କରିବା ପାଇଁ ଆଜିର ଏ ଜନସମ୍ପର୍କ ଯାତ୍ରାର ଉଦ୍ଦେଶ୍ୟ। ସମସ୍ତଙ୍କ ଆଖିର ତାର ଆଜି ଅନୁପସ୍ଥିତ ଅଛନ୍ତି ଲୋକମାନଙ୍କର, ସେହି ବ୍ୟକ୍ତିକୁ ଖୋଜୁଛନ୍ତି, ସେ ବ୍ୟକ୍ତି ଉପସ୍ଥିତ ନାହାନ୍ତି, ଯେଉଁ ଲୋକଙ୍କ ପାର୍ଟିରେ ସେ ଗୋଟିଏ ନାମ ସେଇ ଆଜି ଉପସ୍ଥିତ ନାହାନ୍ତି, ସେ ନିଶ୍ଚିତ ଭାବେ ଶରୀର ତାର ଅସୁସ୍ଥ ଅଛି, ସେଇଥିପାଇଁ ସେ ଆସିପାରିଲେନି, ନହେଲେ ନିଶ୍ଚିତ ଭାବେ ଆସିଥାନ୍ତେ, ଶରୀର ତାଙ୍କର ଅସୁସ୍ଥ ଅଛି, ଆଉ ଆମକୁ ତ ଦାୟିତ୍ୱ ଅଛି, ଆମେ ତ ସବୁ ଅଛୁ, କିଛି ଦରକାର ନାହିଁ, ଆସିବାର ମଧ୍ୟ ଆବଶ୍ୟକ ନାହିଁ, ଆସିଥିଲେ ଆହୁରି ଭଲ ହେଇଥାନ୍ତା, ଶରୀର ତ ଅସୁବିଧା ହେଇଗଲେ ଆମେ ଆଉ କ'ଣ କରିପାରିବା, ସେଇଥିପାଇଁ ସେ ଆସିପାରିଲେନି। ସମଗ୍ର ଓଡ଼ିଶା ରାଜ୍ୟ ଜାଣିଛି ଯେ ଜନସମ୍ପର୍କ ଯାତ୍ରାର ଉଦ୍ଦେଶ୍ୟ କ'ଣ। ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଭାୟା ମିଡ଼ିଆ ତ ଆଜି ତାକୁ ଏତେ ଉଚ୍ଚ ଉଚ୍ଚ ସ୍ତରକୁ ନେଇପାରିଛନ୍ତି, ସାଧାରଣ ଲୋକ ଅପେକ୍ଷା ମିଡ଼ିଆମାନଙ୍କର ଚିନ୍ତାଧାରା ଅଲଗା, ସେମାନେ ସାଧାରଣ ଲୋକଠୁ ଧରି ସମସ୍ତଙ୍କ ପାଖରେ ପହଞ୍ଚାଇବାର ନିଷ୍ଠା ଅଛି, ତେଣୁ ଆମେ ପ୍ରଥମରେ ମୁଁ ତାଙ୍କୁ ଧନ୍ୟବାଦ ଦେବି, ଆଜି ଏ ସମାଚାର ସମଗ୍ର ଓଡ଼ିଶା ଭିତରେ ଯେପରି ଯାଉଛି। ଆର୍ ପ୍ରଥମରେ କହିବାକୁ ଯିବା ବୋଇଲେ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଏ ଯେଉଁ 22 ବର୍ଷର ଶାସନ ଭିତର ଦେଇ ଆଜି ଯେଉଁ ଜନହିତକର କାମ, ଆଜି ଯେଉଁ ଲୋକାଭିମୁଖୀ କାମ କରିଯାଇଛନ୍ତି, ପ୍ରତ୍ୟେକ ଲୋକ ସେ କାମର ସଫଳତା ପାଇପାରୁଛନ୍ତି କି ନାହିଁ ତାର ଉଦ୍ଦେଶ୍ୟ ରଖି ଆଜି ଏ ଜନସମ୍ପର୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ସେହି ପରିପ୍ରେକ୍ଷୀରେ ଆଜି ନବୀନବାବୁ କହିଛନ୍ତି ଯେ ଏ ସମ୍ପର୍କ ଦେବାର ଉଦ୍ଦେଶ୍ୟ ହେଲା ଯେ ସମସ୍ତେ ଜାଣିବାକୁ ପାଇବ, ସମସ୍ତେ ଜାଣିବାକୁ ପାଇପାରିବେ ଯେ କାହାର କୌଣସି ଅସୁବିଧା ରହିଯାଇଛି କି, କିଏ ବାର୍ଦ୍ଧକ୍ୟବତା ନ ପାଇ ମଧ୍ୟ ଦୁଃଖିତ ରହିଛନ୍ତି, କିଏ ବିଧବା ଭତ୍ତା ନ ପାଇ ମଧ୍ୟ ଦୁଃଖିତ ରହିଛନ୍ତି, ଚାଷୀମାନଙ୍କର କାଳିଆ ଯୋଜନା ଭିତରେ ଟଙ୍କା କିଛି ଲୋକ ପାଉଛନ୍ତି, କିଛି ଲୋକ ନ ପାଇ ମଧ୍ୟ ସେମାନେ ଗୋଟେ ରହିଯାଇଛନ୍ତି, ଏହି ପରିପ୍ରେକ୍ଷୀ ଭିତରେ ସେମାନଙ୍କ ପାଇଁ ସଚେତନ ସୃଷ୍ଟି କରିବା ଯୁବାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଯେ ତାଙ୍କର ଯେଉଁ ସଫଳ ରୂପାୟନକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏ ପଦଯାତ୍ରାର ମୂଳ ଲକ୍ଷ୍ୟ। ଏ ପଦଯାତ୍ରା ମଦନମୋହନପୁରଠାରୁ ଆରମ୍ଭ ହୋଇଥିଲା, ବମକେଇଠାରେ ଆମେ ତାକୁ ସମାପ୍ତ କରିବାକୁ ଯାଇଛୁ। ଆଜିର ଦିନ ପଦଯାତ୍ରାର ଶେଷ ଦିନ, 15 ନଭେମ୍ବର 15 ତାରିଖ, ତେଣୁ ଆଜି ଆପଣମାନେ ବି ଦେଖିପାରୁଥିବେ, ଜାଣିପାରୁଥିବେ ଉତ୍ସାହ, ଏ ଯେଉଁ ଲୋକମାନଙ୍କର ଉତ୍ସାହ, ଏ ଉତ୍ସାହକୁ ଲୋକମାନଙ୍କ ଭିତରେ ଏତେ ଜାଗ୍ରତ ହୋଇଯାଇଛି, ସେ ବିପିନ ପ୍ରଧାନଙ୍କୁ ଭଲ ପାଇବାର ଉଦ୍ଦେଶ୍ୟ ହେଉ କିମ୍ବା ସେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିବାର ଉଦ୍ଦେଶ୍ୟ ହେଉ, ଏ ଆଶା ଭରସା ରଖି ଆଜି ଏ ଲୋକମାନଙ୍କର ସମାଗମ।
आज बास्तव आपको जो प्रश्न करते आम हरिभाई को जे आज मुख्य नेता न थी आज ये समागम है आर मुख्य लक्ष्य है आपण मैंने जापर थे आज जो मुख्य नेतार उपस्थित होगा कथा देहर अस्वस्थता जो सी आज मंच में जोग दे पारि ना ये शोभा प्रति जो लोक मान उत्साह अच्छी अनुपस्थित आज ये समागम को सफल होगा जापाई से विपिन प्रधान को धन्यवाद।